ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ପ୍ରଥମ ଶ୍ରେଣୀର ସଂଖ୍ୟା ପରିଚୟ ପାଠ ଏଥିରେ ଆମେ ଏକାଅଶୀରୁ ନବେ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼୍ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକିରି ସମସ୍ତ ଭିଡ଼ିଓ ପାଇପାରିବେ ଚଉଦ ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା ଚଉଦ ନମ୍ବର ପ୍ରଶ୍ନ ଅଛି ଅଧ କ୍ରମରେ ସଜାଇ ଲେଖ ଅଧ କ୍ରମ କହିଲେ ବଡ଼ରୁ ସାନ କ୍ରମ ଅର୍ଥାତ୍ ପ୍ରଥମେ ବଡ଼ ସଂଖ୍ୟା ତାପରେ ତାଠାରୁ ସାନ ତାପରେ ତାଠାରୁ ସାନ ଏହି କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିବା ତାକୁ କୁହାଯାଏ ବଡ଼ରୁ ସାନକ୍ରମ ବା ଅଧ କ୍ରମ ଦେଖ ସଂଖ୍ୟା ଗୁଡ଼ିକ ଅଛି ବୟାଅଶୀ ଅଣାନବେ ଚଉରାଅଶୀ ଛୟାଅଶୀ ତେୟାଅଶୀ ନବେ ଅଶୀ ହେଲା ତାହେଲେ ଏମାନଙ୍କୁ ହେଇଥିଲା ବଡ଼ କିଏ ସେ ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାକୁ ବାଛିବା ପାଇଁ ହେଲେ ଦଶକ ସ୍ଥାନ ଅଙ୍କକୁ ଦେଖିକରି ବାଛିପାରିବା ହେଲା ତାହେଲେ ଦଶକ ସ୍ଥାନ ଅଙ୍କ ସବୁଥିରେ ଦେଖ ହେଲା ବଡ଼ କିଏ ସେ ସବୁଥିରେ ଆଠ ଅଛି କେବଳ ନବେରେ ଦଶକ ସ୍ଥାନରେ ନଅ ଅଛି ବୋଲେ ନବେ ସଂଖ୍ୟାଟି ହେଲା ସମସ୍ତଙ୍କ ଠାରୁ ବଡ଼ ତେଣୁ ତାକୁ ଆଗ ଲେଖିବା ନବେ ତାପରେ ଏ ସବୁ ଅଙ୍କରେ ଦଶକ ସ୍ଥାନରେ ଆଠ ଅଛି ତେଣୁ ଏଥିରେ ବଡ଼ ବାଛିବା ପାଇଁ ହେଲେ ଏକକ ସ୍ଥାନକୁ ଦେଖିକରି ବାଛିବା ଯେହେତୁ ଦଶକ ଅଙ୍କ ସମାନ ଅଛି

ଛଅଠାରୁ ସାନ ଶଙ୍ଖ ଚାରି ଚଉରାଅଶୀ ଛୟାନ ଅଶୀଠାରୁ ସାନ ଏବଂ ଚାରି ଠାରୁ ସାନ ତିନି ତେୟାଅଶୀ ତେୟାଅଶୀ ସଂଖ୍ୟାଟି ଚଉରାଅଶୀ ଠାରୁ ସାନ ତାପରେ ଦୁଇ ଅଛି ଏକକ ସ୍ଥାନରେ ବୟାଅଶୀ ତେୟାଅଶୀଠାରୁ ସାନ ଏବଂ ବୟାଅଶୀ ଠାରୁ ଏକକ ସ୍ଥାନ ଅଛି ଶୂନ ଅଶୀ ହେଲା ବଡ଼ରୁ ସ୍ଥାନକ୍ରମରେ ସଜେଇଲେ ଅଣାନବେ ନବେ ଅଣାନବେ ଛୟାଅଶୀ ଚଉରାଅଶୀ ତେୟାଅଶୀ ବୟାଅଶୀ ଅଶୀ ଖ ଅଶୀ ଚଉରାଅଶୀ ପଞ୍ଚାଅଶୀ ଅଠାଅଶୀ ବୟାଅଶୀ ଅଣାନବେ ସତାଅଶୀ ଦେଖ ଏହାର ସମସ୍ତଙ୍କର ଦଶକ ସ୍ଥାନରେ ଆଠ ଅଛି ହେଲେ ଏକକ ସ୍ଥାନରେ ବଡ଼ ଅଙ୍କ କେଉଁ ସଂଖ୍ୟାରେ ଅଛି ଦେଖ ଅଣାନବେରେ ଅଛି ନଅ ତେଣୁ ସମସ୍ତଙ୍କଠାରୁ ବଡ଼ ସଂଖ୍ୟାଟି ହେଲା ଅଣାନବେ ତାକୁ ଆଗ ଲେଖିଦିଅ ତାପରେ ନଅ ଠାରୁ ସାନ ସଂଖ୍ୟା ଆଠ ଅଠାଅଶୀ ଆଠ ଠାରୁ ସାନ ଅଙ୍କ सात बोले सता अठाशी ठार संख्या सात ठारु सान अंक पंचाशी पचारान अंक चार चौराशी पंचाशी ठार संख्या चार ठार अंक किए से दई बयाशी चौराशी ठार संख्या ତାପରେ ଅଶୀ ହେଲା ଏହାକୁ ବଡ଼ରୁ ସାନ କ୍ରମରେ ବା ଅଧ କ୍ରମରେ ସଜାଇଲେ ହେବ ଅଣାନବେ ଅଠାଅଶୀ ସତାଅଶୀ ପଞ୍ଚାଅଶୀ ଚଉରାଅଶୀ ବୟାଅଶୀ ଅଶୀ ବୁଝି ହେଲା ପନ୍ଦର ନମ୍ବର ଠିକ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦେବା ଭୁଲ ଚିହ୍ନ ହେଲା ଦେଖ କରେ ପ୍ରଶ୍ନ ହେଇଛି ଅଣାନବେ ସଂଖ୍ୟାର ଦଶକ ସ୍ଥାନରେ ନଅ ଅଛି ନଅଟି କେଉଁ ସ୍ଥାନରେ ଅଛି ଅଣାନବେରେ ଏକକ ସ୍ଥାନରେ ଅଛି ସେ କହୁଛି ଦଶକ ସ୍ଥାନରେ ନଅ ଅଛି ଦଶକ ସ୍ଥାନରେ ଆଠ ଅଛି ତେଣୁ ଭୁଲ କଥା କୁହାଯାଇଛି ତେଣୁ ଭୁଲଟି ନ ଦେବା ଖ ଅଣାନବେରେ ଆଠର ମୂଲ୍ୟ ନଅର ମୂଲ୍ୟ ଠାରୁ ଅଧିକ ଦେଖ ଆଠର ମୂଲ୍ୟ କେତେ ନା ଆଠ ଦଶକ ସ୍ଥାନରେ ଅଛି ତାର ମୂଲ୍ୟ ହେଉଛି ଅଶୀ ଏବଂ ନଅ ଏକକ ସ୍ଥାନରେ ଅଛି ତାର ମୂଲ୍ୟ ହେଉଛି ନଅ ତାହେଲେ ଆଠର ମୂଲ୍ୟ ଅଧିକ ତେଣୁ ଏଇଟା ଠିକ୍ ଅଛି ଗ ତେୟାଅଶୀର ପର ସଂଖ୍ୟା ପଞ୍ଚାଅଶୀର ପୂର୍ବ ସଂଖ୍ୟା ଅଟେ ଏହା ଦେଖ ତେୟାଅଶୀର ପର ସଂଖ୍ୟା ହେଉଛି କେ ସେ ଚଉରାଅଶୀ ନାହିଁ ତାପରେ ହେଉଛି ପଞ୍ଚାଅଶୀ ତେଣୁ ପଞ୍ଚାଅଶୀର ପୂର୍ବ ସଂଖ୍ୟା ହେଉଛି ଚଉରାଅଶୀ ତେଣୁ ଇଏ ଠିକ୍ କଥା କୁହାଯାଇଛି ତେୟାଅଶୀର ପର ସଂଖ୍ୟା ପଞ୍ଚାଅଶୀର ପୂର୍ବ ସଂଖ୍ୟା ଅଟେ ଠିକ ଅଛି ସାତ ଘ ସତାଅଶୀରେ ସାତର ମୂଲ୍ୟ ସତୁରି ଅଟେ ସାତର ମୂଲ୍ୟ ସାତ ଏକ ବା ସାତ ସତୁରି ନୁହେଁ ତେଣୁ ଭୁଲ ଅଛି ଉଁ ଆଠ ବିଡ଼ା ନଅଟି କାଠି ସେମାନେ ଅଣାନବେଟି କାଠି ଆଠ ବିଡ଼ା ନଅଟା କାଟି ଆଠ ବିଡ଼ା କହିଲେ ଗୋଟେ ବିଡ଼ାରେ ଦଶଟି କାଟି ଆଠ ବିଡ଼ା ଆଠ ଦଶ ହେଲା ଆଠ ବିଡ଼ା ହେଲା ଆଠ ଦଶ ଆଉ ନଅଟା ଗୋଟିଏ କାଠି ଅଛି ନଅ ଆଠ ଦଶ ନଅ ଅଣାନବେ ଠିକ ଅଛି ହେଲା ଦେଖ ଷୋହଳ ନମ୍ବର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ ପ୍ରଥମେ ମୌଖିକ ରୂପେ କରି କେବଳ ଉତ୍ତରଟି ଖାଲି ସ୍ଥାନରେ ଲେଖିବା ହେଲା দেখ কে প্রশ্ন রয়েছে আঠ বিড়া ছাঠি যে কেতুটি কাঠি আঠ বিড়া কাঠি আঠ বিড়া কেলা কেতে কাঠি আঠ দশ হল কাঠি ছাঠি ছাঠি তে আঠ দশ ছি তেয়শী টি কাঠি যে কেতে বিৰা কেি তেয়শী হ'লে আঠ দশ তিনি এক আঠ দশ তিনি এক তাৰমানে এই যে আঠ দশ ই আঠ বিডা আৰু তিনিটা গোটিকিয়া কাঠি আঠ বিডা তিনোটি কাঠি बुझीलाणानबे संख्या के पूर्व संख्या अणानबे कहार पूर्व देखा मैं संख्या लिखुचे अठाशी अणानबे नबे है ये कहानबे संख्या टी के संख्यार पूर्व संख्या କେଉଁ ସଂଖ୍ୟାର ନା ତାର ପର ସଂସଂଖ୍ୟା ଯିଏ ଅଣାନବେର ଯିଏ ପରସଂଖ୍ୟା ତାର ପୂର୍ବ ସଂଖ୍ୟା ହେବ ଅଣାନବେ ତେଣୁ ଅଣାନବେର ପର ସଂଖ୍ୟା ହେଉଛି କିଏ ନବେ ତାହେଲେ ନବେର ପୂର୍ବ ସଂଖ୍ୟା ଅଣାନବେ ତେଣୁ ଏ ଜାଗାରେ ଆମେ ଲେଖିବା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ବୋଲେ ନବେର ପୂର୍ବ ସଂଖ୍ୟା ସତାଅଶୀ ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା ଲେଖ ସତାଅଶୀ ହେଲା ସତାଅଶୀ ଅଠାଅଶୀ ଅଣାନବେ ଏଇ ସତାଅଶୀ ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା ବୋଇଲେ ସତାଅଶୀ ପୂର୍ବ ସଂଖ୍ୟା କେତେ ନା ଛୟାଅଶୀ ହେଲା ଛୟାଅଶୀର ପର ସଂଖ୍ୟା ହେଉଛି ସତାଅଶୀ ତାହେଲେ ଉତ୍ତର ହେଇଯିବ କ'ଣ ସତାଅଶୀ କେଉଁ ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା ଛୟାଅଶୀର ପରସଂଖ୍ୟା ବୁଝି ହେଲା ଦେଖ ଓ ନମ୍ବର ପଞ୍ଚାଅଶୀ ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା तार पर संख्या के साथ पंचाशी पूर्व संख्या चौराशी पंचाशी छयाशी सताशी अठाशी ये संख्या रही सब ये तेयाशी पंचाशी जो संख्यार संख्या तार परसंख्या के पंचाशी যে সংখ্যাৰ পূৰ্ব সংখ্য সংখ্যাৰ পূৰ্ সংখ্যা ছয়াশীৰ পূৰ্বা বোলে তাৰ বোলে এই ছয়াশীৰ পৰ সংখ্যা কেতেয়া আশীৰ পৰ সংখ্যা হ'ল সতাশী তা আমে সতাশী হ'লা পঞ্চাশী যে পূৰ্বা তাৰ পৰ সংখ্যা সতাশী ছয়য়াশী যে তার পূর্ব সংখ্যা কেতে ই ছয়াআশি যেখ্যার পরসংখ্যা কংখ্যা না তার পূর্বর যা অঞ্চাশি পঞ্চাশী রসংখ্যা হল ছয়াশি এবং সে পঞ্চাশি পূর্ব সংখ্যা না তার পছরে যা অশি চৌরাশি ছয়াআশি যেখ্যার পরসংখ্যা তার পূর্ব সংখ্যা চৌরাশি ছ ତେୟାଅଶୀର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ ତେୟାଅଶୀର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଆଚ୍ଛା ନିକଟବର୍ତ୍ତୀ ସଂଖ୍ୟା କହିଲେ ସେ ସଂଖ୍ୟାଠାରୁ ପଛରୁ ଗୋଟେ ସଂଖ୍ୟା ପରେ ଗୋଟେ ସଂଖ୍ୟା ଅର୍ଥାତ୍ ସଂଖ୍ୟାର ପୂର୍ବ ସଂଖ୍ୟା ସଂଖ୍ୟାର ପର ସଂଖ୍ୟା ହେଉଛି ତାର ନିକଟବର୍ତ୍ତୀ ସଂଖ୍ୟା ତେଣୁ ତେୟାଅଶୀର ନିକଟବର୍ତ୍ତୀ ଦୁଇଟି କହିଲେ ତାର ପୂର୍ବ ସଂଖ୍ୟା କେତେ ବୟାଅଶୀ এবং তেয়াশি পর সংখ্যা চৌরাশি হল তেয়াশি নিকটবর্তী দুইটি সংখ্যা হলে বয়াশি আৌরাশি পঞ্চাশী নিকটবর্তী চারোটি সংখ্যা লেখ সেমতি পঞাশি নিকটবর্তী চারোটি সংখ্যা কুচি অর্থ পঞ্চাশী পূর্বর দুইটি সংখ্যা লেখা পঞ্চাশী পরে দুইটি সংখ্যা লেখা ତାହେଲେ ପ୍ରଥମେ ପଞ୍ଚାଅଶୀର ପୂର୍ବ ଦୁଇଟି ସଂଖ୍ୟା ଲେଖ ପଞ୍ଚାଅଶୀର ପୂର୍ବ ସଂଖ୍ୟା କିଏ ଚଉରାଅଶୀ ଚଉରାଅଶୀର ପୂର୍ବ ସଂଖ୍ୟା ହେଲା ତେୟାଅଶୀ ହେଲା ଇଏ ହେଲା ପୂର୍ବରୁ ଦୁଇଟି ସଂଖ୍ୟା ଏବଂ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା ପଞ୍ଚାଅଶୀ ପରେ ଛୟାଅଶୀ ଛୟାଅଶୀ ପରେ ସତାଅଶୀ ତାହେଲେ ପଞ୍ଚାଅଶୀର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ହେଇଗଲେ କିଏ ସେ ଚଉରାଅଶୀ ତେୟାଅଶୀ ଛୟାଅଶୀ ସତାଅଶୀ ହେଲା ଝ ବୟାଅଶୀର ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ ଛଅ ଅଛି ହେଲା ବୟାଅଶୀ ପରେ କେଉଁ ସଂଖ୍ୟାର ଏକକ ସ୍ଥାନରେ ଛଅ ଅଛି ହେଲା ବୟାଅଶୀ ପରେ ଛୟାଅଶୀ যাৰ একক স্থান ছয়য়া আশী নি অশীঠাৰ দৈ ব্যৱৰে আৰোহ ক্ৰমৰে পাঁচটি সংখ্যা লেখ হেল আৰ ক্ৰম কণ এনে আমি সংখ্যাৰে পঢ়িছে বহি এক এক অধিকা হৈ যোৱা হেল হ'লে আৰোহ ক্ৰম এক লেখে অধিক হ'ব ত'লে অশীঠাৰ দৈ ব্যৱৰে কোৱা যায় দুই ব্যৱধানৰে পাঁচটি আৰোহ ক্ৰমৰে সংখ্যা লেখিবা অশী অশী ঠার দুই অধিকা হল তেমন অশি রুই যোগ কলে দুই যোগ কলে চৌরাশি চৌরাশি দুই যোগ কলে ছাশি ছয়াশি দুই যোগ কলে অশি অঠাশি দুই যোগ কলে ন হল পাঁচটি আরোহ ক্রমে দুই লেখায়ে সংখ্যা বয়াশী চৌৰাশী ছয়াশী অঠাশী নব্বে হ'ল ব্যৱধান ৰবে ঠাৰ তিনি ব্যৱধানৰে অৱৰোহ ক্ৰমৰে তিনোটি সংখ্যা লেখ হেল ই অৱৰোহ ক্ৰম অৰ্থ কমি কমি যাব কেতেেখা কমিব ন তিনি লেখা তিনি ব্যৱধান বোলে তিনি লেখা কম কৰি লেখিবা বোলে নব্বাৰু তিনি কম কলে সংখ্যা কেতিয়া হ'ব সতাশী তুমি ସତାଅଶୀ ସତାଅଶୀରୁ ତିନି ବିୟୋଗ କଲେ ଚଉରାଅଶୀ ଚଉରାଅଶୀରୁ ତିନି ବିୟୋଗ କଲେ ଏକାଅଶୀ ହେଲା ତାହେଲେ ଇଏ ହେଲା ଅବରୋହ କ୍ରମ ବଡ଼ରୁ ସାନ କ୍ରମ ବ୍ୟବଧାନ ରହୁଛି ତିନି ସତାଅଶୀ ଚଉରାଅଶୀ ଏକାଅଶୀ ଥାନବେର ପୂର୍ବବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ ଚାରି ଅଛି ଅଣାନବେର ପୂର୍ବରୁ ହେଲା କେଉଁ ସଂଖ୍ୟାର ଏକକ ସ୍ଥାନରେ ଚାରି ଅଛି ନିକଟବର୍ତ୍ତୀ ହେଲା ବୋଇଲେ ଅଣାନବେ ପୂର୍ବରୁ ଚଉରାଅଶୀର ଏକକ ସ୍ଥାନରେ ଚାରି ଅଛି ଚଉରାଅଶୀ ଡ ଅଠାଅଶୀ କେଉଁ ଦୁଇଟି ନିକଟତମ ସଂଖ୍ୟାର ମଝି ସଂଖ୍ୟା ଅଟେ ମାନେ ଅଠାଅଶୀ ସଂଖ୍ୟାଟି କାହାର ମଝି ସଂଖ୍ୟା କେଉଁ ଦୁଇଟା ସଂଖ୍ୟାର ତାମାନେ ଅଠାଅଶୀର ପୂର୍ବ ଆଉ ଅଠାଅଶୀର ପର ସଂଖ୍ୟା ହେଲା ର ସେ ଅଠାଅଶୀ ହେବ ମଝି ସଂଖ୍ୟା ତାହେଲେ ଅଠାଅଶୀ ପୂର୍ବ ହେଲାକି ସତାଅଶୀ ଆଉ ଅଠାଅଶୀର ପର ସଂଖ୍ୟା ହେଲା କି ଅଣାନବେ ତାମାନେ ସତାଅଶୀ ଆଉ ଅଣାନବେର ମଝି ସଂଖ୍ୟା ହେଲା ଅଠାଅଶୀ ଦେଖ ସତର ନମ୍ବର କେଉଁ ସଂଖ୍ୟାଟି ବାସ୍ତୋରୀରୁ ଯେତେ ବେଶୀ ଅଠାଅଶୀରୁ ସେତେ କମ୍ ହେଲା ମାନେ କେଉଁ ସଂଖ୍ୟାଟା ବାସ୍ତୋରୀ ଠାରୁ ଯେତିକି ଅଧିକ ହେବ ଅଠାଅଶୀ ଠାରୁ ସେତିକି କମ୍ ହେବ ଦେଖ ଆମେ ଇ ଏଇ ଯେଉଁ ବାସ୍ତୋରି ଆଉ ଅଠାଅଶୀ ମଧ୍ୟରେ କେତୋଟି ସଂଖ୍ୟା ରହୁଛି ବାହାର କରିବା ହେଲା ତେଣୁ କ'ଣ କରିବା ନା ଅଠାଅଶୀରୁ ବାସ୍ତରୀ ବିୟୋଗ କରିଦେବା ଅଠାଅଶୀ ଫେଡ଼ାଣ ବାସ୍ତରି ଆଠରୁ ଦୁଇ ଗଲେ ଛଅ ଆଠରୁ ସାତ ଗଲେ ଏକ ଷୋହଳ ଏ ଯେଉଁ ଷୋହଳଟା ସଂଖ୍ୟା ଅଛି ଏହାକୁ ଆମେ କ'ଣ କରିବା ନା ଏଇ ଷୋହଳଟା ଷୋହଳଟା ସଂଖ୍ୟାର ଅଧା କହିଲେ ଷୋହଳର ଅଧା ନେବା ହେଲା ଷୋହଳକୁ ଦ୍ୱିଭା କଲେ ଅଧା ଷୋହଳର ଅଧା କେତେ ଆଠ ଦେଖ ଷୋହଳର ଅଧା

ହେଲା ଅଠାଅଶୀରୁ ମଧ୍ୟ ଆଠ ବିୟୋଗ କରିଦେଲେ ବଡ଼ ସଂଖ୍ୟାରୁ ଆଠ ବିୟୋଗ କଲେ ଯେତେ ସାନ ସଂଖ୍ୟାରେ ଆଠ ମିଶେଇଲେ ସେତେ ସେହି ସଂଖ୍ୟାଟି ହେଉଛି ହେଲା ବାସ୍ତୋରିରୁ ଯେତେ ବେଶୀ ଅଶୀରୁ ସେତେ କମ୍ ତେଣୁ ସଂଖ୍ୟାଟି ହେଲା କେତେ ଅଶୀ ଅତେ ଅଶୀ ସଂଖ୍ୟାଟି ହେଲା ଅଶୀ ସଂଖ୍ୟାଟି বাষ্টরী ঠারু জেতে বেছি অঠাশি রু সে কম বুঝি ଅଠର ନମ୍ବର ଆଠର ଦଶ ଗୁଣ ଠାରୁ ଦଶ ବେଶୀ ସଂଖ୍ୟାଟି କେତେ ହେଲା ଆଠର ଦଶ ଗୁଣରୁ ଦଶ ଅଧିକ ବେଶୀ ବୋଲେ ଅଧିକ ବୋଇଲେ ଆଠର ଦଶ ଗୁଣ ଆଠର ଦଶ ଗୁଣ ଆମେ ସବୁ ପଣିକିଆ ପଢ଼ିଛେ ଆଠ ଗୁଣ ଦଶ ହେଲା ସମାନ ଆଠ ଦଶା ଅଶୀ ମାନେ ଏଇ ସଂଖ୍ୟାଠାରୁ ଅଶୀରୁ ଆଠର ଦଶ ଗୁଣ ହେଲା ଅଶୀ ତାଠାରୁ ଦଶ ଅଧିକ ବୋଲେ ଏଥିରେ ଦଶ ଯୋଗ କରିବା ହେଲା ଅଶୀ ଯୋଗ ଦଶ ସମାନ ନବେ ସଂଖ୍ୟାଟି ହେଲା କେତେ ନବେ ଅତେବ ସଂଖ୍ୟାଟି নবে বুজি দেখ উনৈশ নম্বৰ দুইটি ক্ৰমিক সংখ্যাৰ যোগ ফল ঊনৈশ হেলে সংখ্যা দুইটি স্থিৰ কৰ দুইটি ক্ৰমিক সংখ্যাৰ যোগ ফল দিয়া যায় উনৈশ আৰু সংখ্যা দুইটা কি আমি স্থিৰ কৰিব বাহাৰ কৰিব বোলে ক্ৰমিক সংখ্যা ক' প্ৰথমে বুজিবা ক্ৰমিক সংখ্যা কি দৈটা ক্ৰমিক সংখ্যা কয়লে কণ না পাঁচ ছিল দুইটি ক্রমিক সংখ্যা তিন চারি ইয়ে ক্রমিক সংখ্যা ক্রমিক ক্রম অনুসারে আমি যেভাবে সংখ্যাগুলি কৌচে সেই সংখ্যা কু কে ক্রমিক সংখ্যা হল দশ আগার ক্রমিক সংখ্যা দুই তিন হল এসব হল ক্রমিক সংখ্যা তা মানে কুহাই যে ক্রমিক সংখ্যা যোগ কলে हूँ उम्मे देख प्रथम दुईट क्रमिक संख्या जोग कर देखा छोटा दुईटा ना दुई आईटि क्रमिक संख्या यू जोग करदे के पाँच तामको क्रमिक संख्या दुईट दि जाए ना आमको दि जा दुईट क्रमिक संख्यार जोगफल पाँच तालोले संख्या दुईटा किए से देख आम जाणीचे क्रमिक संख्या कह गोटे संख्या ठार् आोटे संख्या एक अधिक दुई ठार् ଏକ ଅଧିକ ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ଯୋଗ ଫ ପାଞ୍ଚ ଫେରାଣ ଏକ ସେମାନେ ଚାରି ଏଇ ଯେଉଁ ଚାରି ଯେଉଁ ସଂଖ୍ୟା ହେଲା ତାକୁ ତାର ଅଧା ନେଇଯିବା ସେଇଟା ହେବ ସାନ ସଂଖ୍ୟା ବୋଲେ ଚାରିର ଅଧା କେତେ ଦୁଇ ବୋଲେ ଦୁଇ ହେଲା ସାନ ସଂଖ୍ୟା ଏଇ ସଂଖ୍ୟାଟା ପାଇଗଲେ ଆଉ ତାର ପର ସଂଖ୍ୟା ତାଠୁ ଅଧିକ ଏକ ଅଧିକ ତେଣୁ ଦୁଇରେ ଏକ ଯୋଗ କଲେ ପାଇଯିବା ତିନି ତାହେଲେ ସଂଖ୍ୟା ଦୁଇଟି ହେଲା ଦୁଇ ଓ ତିନି ସେମିତି ଆମେ ଯଦି ଧର ପାଞ୍ଚ ଆଉ ଛଅ ନେବା ପାଞ୍ଚ ଛଅ ଦୁଇଟି ମିଶାଇ ଦେଲେ କେତେ ଏଗାର ଏଗାରରୁ ଏକ କମ୍ କରିଦେବା କେତେ ହେଲା ଦଶ ଇଏ ଦଶର ଅଧା ନେବା ଦଶର ଅଧା କେତେ ପାଞ୍ଚ ସେଇଟା ହେଲା ସାନ ସଂଖ୍ୟା ଏବଂ ପାଞ୍ଚରେ ଏକ ଯୋଗ କରିଦେଲେ ଛଅ ସେଇଟା ହେଲା ତାର ପରଖ୍ୟା ତାହେଲେ ସଂଖ୍ୟା ଦୁଇଟା ପାଇଗଲେ ପାଞ୍ଚ ଆଉ ଛଅ ଏଇଭଳିଆ ଏ ହିସାବ କରିବା ଏଇ ପ୍ରଶ୍ନର ସମାଧାନ କରିବା ନା ଯେଉଁ ଯୋଗଫଳ ଦେଇଛି ସେଥିରୁ ଏକ କମ୍ କରିବା ହେଲା ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଉଣେଇଶ ତାହେଲେ ଉଣେଇଶରୁ ଏକ ବିୟୋଗ କରିବା ଲେଖ ଉଣେଇଶ ବିୟୋଗ ଏକ ସେମାନେ ହେଲା ଅଠର ଏବେ ଅଠରର ଅଧା ନେବା ସେଇଠି ହେବ ସାନ ସଂଖ୍ୟା ବୋଲେ ଅଠରର ଅଧା

বা অন্য সংখ্যা তাহলে সংখ্যা দুইটি কি সে নশ ন দশরে মিশালে উনৈশ আতএব সংখ্যা দুইটি ও এই বিক্রমিক সংখ্যা দুইটি বুঝি হল দেখ কোড়িয়ে নম্বর প্রশ্ন উত্তর দিও কেতিয়ক যোগ ব্যৱক্ৰিয়া ৰশ্ন অঁ চিছ যোগ চিছ যোগ দশ সেনে কেতে চিছৰে চালিশ মিছিলে কেতে অশী হ'ল আও দশ যোগ কলে নব্ব নব্বিশ গুণ দুই যোগ উনৈশ কেতে আচ্ছা তিৰিছকু দুই গুণিকি উনৈশ যোগ কৰা দেখ তিৰিছ

গ তিনি গুণ তিশ ফে কোডে সেনে কেতিশ কু তিনি গুণিবা আৰু কোডি বিয়োগ কৰা তিৰিশ কু তিনি ৰে গুণিব গুণিকি গোটেই শূন্য তিনি তিৰি কি ন গোটেই শূন নব্বে আ কোডিয়ে বিয়োগ কৰিব হ'ল শূন্য শূন্য গ'লে শূন্য নৰু গলে সাত কে হতু সতী ঘ চারি গুণ কোড়িয়ে ফেড়ি গুণ কোড়িয়ে সে কে হল চারি কোড়িয়ে গুণিকি দুই কু কোড়িয়ে গুণিকি বিয়োগ কলে কে হব চারি গুণ কোড়িয়ে ফেড়ুয় কোড়িয়ে দেখ এটি চারি কোড়িয়ে গুণিল কে ନା ଚାରି ଦୁଗୁଣେ ହେଲା ଆଠ ଗୋଟେ ଶୂନ ଅଶୀ ଫେଡ଼ାଣ ଦୁଇକୁ ଦୁଇରେ ଗୁଣିଲେ ଚାରି ଗୋଟେ ଶୂନ ଚାଳିଶ ଏବେ ଅଶୀରୁ ଚାଳିଶ ବିୟୋଗ କରିଦେଲେ ଆଠରୁ ଚାରିଗଲେ ଚାରି ଶୂନ ଚାଳିଶ ଚାଳିଶର ଅଧା ଯୋଗ ପଚାଶ କେତେ ଚାଳିଶର ଅଧା କେତେ ଚାଳିଶର ଅଧା ଚାଳିଶର ଅଧା କେତେ କୋଡ଼ିଏ এবং সে পচাশে যোগ করিবা শূন্য শূন্য যোগ কলে শূন্য পাঁচ দুই মিশলে সাত সতুরী তাহলে উত্তর হয়ে গেলা সতু অধা যোগ পচাশ ঠিক আছে এই সংখ্যা পর্চয় পাঠে থাক সমস্ত প্রশ্নর সমাধান সরিছি তবে আজ ভিডিওটি যদি ভাল লাগছে লাইক করব আ ସେୟାର କରିବ ଆଉ ଯଦି ମୋର ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆକନକୁ ଦବାଇ ଦେବା ଯାହାଦ୍ୱାରା ଅପଲୋଡ଼୍ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା ଆଜି ପାଇଁ ଏତିକି ଏକାନବେରୁ ଶହେ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଆମେ ଆଗାମୀ ଭିଡ଼ିଓରେ କରିବା ଧନ୍ୟବାଦ